अनाथ ହେଇଗଲା ମୋ ଭାଇ ଅନାଥ ହେଇଗଲା ତାଙ୍କୁ କିଏ ରଖିବ ଆଉ ତାଙ୍କୁ କଠୋର ଦଣ୍ଡ ଦିଅ ନହେଲେ ବାସି ଦିଅ ମୋ ପୁଅ ତାଙ୍କୁ ସେମିତି ଦଣ୍ଡ ଦିଅ। କାନ୍ଥରେ ଲେଖା ସରିଥିଲା ଦୁଇ ଭାଇଙ୍କ ବ୍ରତଘର ଚିତା। ଘର ଅଗଣାରେ ବନ୍ଧା ଯାଇଥିଲା ଦୁଇ ଭାଇଙ୍କ ଲାଗି ଦୁଇଟି ବେଦୀ। ରାତି ପାହିଲେ ଦୁଇ ଭାଇଙ୍କର ବ୍ରତଘର। ବେଶ ଖୁସିରେ ନାଚି ଉଠୁଥାଏ ସାନ ଭାଇ ଜ୍ୟୋତିରଞ୍ଜନ। ବ୍ରତଘର ନେଇ ସବୁ ସାଙ୍ଗସାଥୀ ଓ ଆତ୍ମୀୟଙ୍କୁ ବାଣ୍ଟି ସାରିଥିଲା ନିମନ୍ତ୍ରଣ କାର୍ଡ। ନିଜ ବାଇକ୍ରେ ବନ୍ଧୁବାନ୍ଧବଙ୍କୁ ଘରକୁ ଆଣି ଗୋଟି ଗୋଟି କରି ଛାଡୁଥାଏ। ଘରେ କୋଳାହଳ ଥାଏ, ହସ ଖୁସିରେ ସମସ୍ତେ ଥାନ୍ତି। ହେଲେ କିଏ ଜାଣିଥିଲା ମଙ୍ଗଳବାର ରାତି ମିକୁ ପାଇଁ ହେବ ଶେଷ ରାତି। ଆଉ ଯେଉଁ ଘଟଣାକୁ ନେଇ ଏବେ ସାରା ପରିବାର, ବନ୍ଧୁବାନ୍ଧବ ଓ ଆତ୍ମୀୟ ସ୍ୱଜନ ହୋଇଯିବେ ପୁରା ହତବାକ୍। ଏଭଳି ଏକ ହୃଦୟ ବିଦାରକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ପାଟକୁରା ଅଞ୍ଚଳରେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବେଡାରୀ ପଞ୍ଚାୟତର ହରିଦାସପୁର ଗ୍ରାମର ରାଜକିଶୋର ପରିଡ଼ାଙ୍କ 19 ବର୍ଷୀୟ ପୁଅ ଜ୍ୟୋତିରଞ୍ଜନ ପରିଡ଼ାଙ୍କୁ ଦୁର୍ବୃତ୍ତମାନେ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଛନ୍ତି। ଏନେ ଜ୍ୟୋତିରଞ୍ଜନଙ୍କ ବଡ଼ ଭାଇ ରଶ୍ମି ରଞ୍ଜନ ପାଟକୁରା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ରଶ୍ମି ରଞ୍ଜନଙ୍କ ଅଭିଯୋଗ ଆଧାରରେ ତାଙ୍କ ଗାଁ ହରିଦାସପୁରଠାରେ ଚାଲୁଥିବା ଚିତ୍ରୋତ୍ତୋଳା ମହୋତ୍ସବ ଦେଖିବାକୁ ଜ୍ୟୋତିରଞ୍ଜନ ଯାଇଥିଲେ। ସେଠାରେ ସଟ୍ଟା ଖେଳକୁ କେନ୍ଦ୍ର କରି ତାଙ୍କ ଭାଇ ଜ୍ୟୋତିରଞ୍ଜନଙ୍କ ସହିତ କିଛି ଯୁବକ ବଚସା ଆଉ ଗଣ୍ଡଗୋଳ କରିଥିଲେ। ଖବର ପାଇ ଜ୍ୟୋତିରଞ୍ଜନଙ୍କ ବଡ଼ ଭାଇ ରଶ୍ମି ରଞ୍ଜନ ପହଞ୍ଚି ସାନ ଭାଇକୁ ଘରକୁ ପଠାଇ ଦେଇଥିଲେ। ହେଲେ ଦୁର୍ବୃତ୍ତମାନେ ଜ୍ୟୋତିରଞ୍ଜନକୁ ପିଛା କରି ଯାଇଥିଲେ। କିଛି ଦୂରରେ ବିଭିନ୍ନ ପ୍ରକାର ମାରଣାସ୍ତ୍ରରେ ଆକ୍ରମଣ କରି ଚାଲିଲେ। ମହୋତ୍ସବକୁ ଆସୁଥିବା ଲୋକମାନେ ଏହା ଦେଖି ଚିତ୍କାର କରିଥିଲେ। କଥା ବିଜୁଳି ବେଗରେ ପ୍ରସାରିତ ହେବା ପରେ ଶତାଧିକ ଲୋକ ଘଟଣାସ୍ଥଳରେ ପହଞ୍ଚି ଆଖି ଆଗରେ ସବୁ ଦେଖି ସ୍ତବ୍ଧ ହୋଇଯାଇଥିଲେ। ଜ୍ୟୋତିରଞ୍ଜନଙ୍କୁ ବିଭତ୍ସ ହତ୍ୟା ପରେ ବଡ଼ ଭାଇ ରଶ୍ମି ରଞ୍ଜନଙ୍କୁ ଫୋନ୍ କରି ମୁଖ୍ୟ ଅଭିଯୁକ୍ତ ପସା ଦାସ କହିଥିଲା। ହଠାତ୍ ରଶ୍ମି ରଞ୍ଜନ ପହଞ୍ଚି ଦେଖନ୍ତି ଘଟଣାସ୍ଥଳରେ ଜଣେ ମହିଳା ଇସାରା ଦେଉଥାନ୍ତି। ପସା ଦାସ ଓ ତା ସହଯୋଗୀ ଜ୍ୟୋତିରଞ୍ଜନକୁ ମାରିଦେଲେ। ତଳେ ପେଟ ଆଣିଛନି ସବୁ ଆଣି ଗୋଡେଇ ଗୋଡେଇକିରି ମାରିଛନି। ଶନି ମନ୍ଦିର ପାଖରୁ ଆଣିଛନି ମୋ ପୁଅକୁ। ସେଇ ପୋଷା ଦଳର ଲୋକ। ମୋ ପୁଅ ଏଠି ରହେ ନା, ଦୁନା ମହାନ୍ତିର ଗାଡି ବୁଝାବୁଝି କରେ। ସେ ବାହାରେ ବନ୍ଧରେ ରହନ୍ତି, ପଚାରି ପାରିବ ସେ ଦୁନା ମହାନ୍ତି ବୋଲି। ସେ ତା ଭାଇର ବ୍ରତଘର ଯୋଗୁ ଆସିଥିଲା ଏଠି। ବ୍ରତଘର ଯୋଗୁ ଶନି ମନ୍ଦିର ଦେଖିବା ପାଇଁ ମୋ ଫଙ୍କସନ ଯାଇଥିଲା। ସେଠି ପାଟି ମୁଣ୍ଡ କରି ତାକୁ ଗୋଡେଇକିରି ଆଣି ଏଇଠି ମାରିକିରି ସେ ପିଲା ଆମେ ଶୋଇଥିଲୁ ଘରେ, ଆମେ ଦେଖିନୁ। ଏବେ ସମସ୍ତେ କହୁଛନ୍ତି ଯେ ସେଇ ଶନି ମନ୍ଦିର ଫଙ୍କସନରେ ପାଟି ମୁଣ୍ଡ କରିଛନ୍ତି ସବୁ। ସେ ପିଲା କରିକିରି ତାକୁ ମାରିଛନ୍ତି। ଗୋଡେଇ ମାରିକିରି ଆଣି ଏଇଠି ପକେଇକିରି ଯାଇଛନ୍ତି। ଆମେ ସବୁ ରାତି 12ଟା 1ଟା ବେଳେ ଆସି ଦେଖିଲୁ, ଉଠେଇକିରି ନେଲୁ। ପୋଲିସ ଫୋନ କଲୁ, ପୋଲିସ ବାଲା ବି ଆସିଥିଲେ, ସମସ୍ତେ ଦେଖିଛନ୍ତି। ପୋଲିସ ବାଲା ବି ତାଙ୍କୁ ନେଇକିରି ଗଲେ ସେଠିକି ମେଡିକାଲ। ରାତି ପାଇ ସବୁ କେତେ ଖୁସିରେ ବ୍ରତଘର ହେଇଥିଲେ। ମୋ ପୁଅକୁ କିଏ ମାରିକି ଆଣି ଘର ଦୁଆର ମୁହଁରେ ଥୋଇ ଦେଇ ଗଲା। ମୁଁ ଆଉ କଣ କହିପାରିବିନି। ମୋ ପୁଅ ତ ମତେ କୋଉଠି ଆଉ ମିଳିବ ନା। ମୋ ପୁଅ ତ ମୋର ପଳେଇଲା, ଖାର ଆଉ କିଛି ନାହିଁ। ସେ କହିଲା ମୋ ଭାଇ ତମେ ମାରେ ନା, ତମ ଭାଇ ହେଲେ ବି ଆମେ ଛାଡିବୁନି, ମାରିଦେଉ ତାକୁ କହିଲେ। ମୋ ପୁଅ ଖୋଜିଲା ବେଳକୁ 5ଟା 5:30 ରାତିରେ ମୁଁ ବନ୍ଦ କରିବୁ ଦୌଡ଼ିକି ଗଲାବେଳକୁ ମୋ ପୁଅ ପଡିଛି ତାଙ୍କ ଘର କତିରେ, ତା ପିଇସି ଘର ପାଖରେ। ମତେ ଦୁଃଖ ହଉଥିଲା, ନେଇଗଲେ। ମୁଁ ଅନେଇକି ବଇଛି 2 ଦିନ ହେଲା, କେହି ଆଣୁନାହାନ୍ତି ମୋ ପୁଅକୁ ଆଉ। ଜ୍ୟୋତିରଞ୍ଜନଙ୍କ ପଡୋଶୀଙ୍କୁ ଗୋଡେଇ ଖୁର ଓ ଭୁଜାଲି ମାଧ୍ୟମରେ ଆକ୍ରମଣ କଲେ। ବର୍ତ୍ତମାନ ଜ୍ୟୋତିଙ୍କ ପଡୋଶୀ କାମାକ୍ଷା ପ୍ରସାଦ ରାଉତ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ପାଟକୁରା ପୁଲିସ, କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହିତ 5 ଜଣଙ୍କୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଗତକାଲି ପାଟକୁରା ଥାନା ଅଞ୍ଚଳରେ ଆମର ଗୋଟେ ଇନସିଡେଣ୍ଟ ହେଇଛି। ଏବେ ଆମେ ଜଷ୍ଟ ଏଫଆଇଆର ପାଇଲୁ। ଆମର मर्डर है साइंटिफिक टीम आसी जाइए मुझे भी स्पॉट विजिट कर एसडीपीओ आईसी समस्त मैंने लगी हमारा
अराउंड 3 टीम गठित हो जाइए आम सब अपराधी जो एफआईआर नेम एक्यूज अच्छी आम शीघ्र धरवा तदंत भी भल से करवा आम शीघ्र रिजल्ट देखा ଏବେ କେତେ ଜଣ ଅଟକ ଅଛନ୍ତି? ଏବେ तो मुझे कहींपारि पर आम इन्वेस्टिगेशन भल चली मुझे भी रिव्यू करुचे तो आपको जिते धरा मुझे जन पाटकुराରୁ ଶିବପ୍ରସାଦ ପରିଜାଙ୍କ ରିପୋର୍ଟ ସରକାର ନ୍ୟୁଜ।